ଯଦି ଲୋକମାନେ ତୁମକୁ ଖରାପ କହିଲେ ତୁମେ ଦୁଃଖୀ ହେଇଯାଅ ଏବଂ ତୁମକୁ ପ୍ରଶଂସା କଲେ ତୁମେ ଯଦି ଖୁସି ହେଇଯାଅ, ତେବେ ବୁଝି ନିଅନ୍ତୁ ତୁମେ ତୁମକୁ ଗୋଟିଏ କାଠ କଣ୍ଢେଇ ପରି ବନେଇ ସାରିଛ। ତୁମେ ଗୋଟିଏ ଏମିତି କାଠ କଣ୍ଢେଇ ହେଇଯାଇଛ, ଯାହାର ଦୁଃଖ ଏବଂ ସୁଖ ଅନ୍ୟମାନଙ୍କ ହାତରେ ଅଛି। ସେଥିପାଇଁ ଯଦି ଜୀବନରେ ଖୁସି ରହିବାକୁ ଚାହୁଁଛ, ତେବେ ଲୋକଙ୍କର କଥାକୁ ବିଲକୁଲ ହୃଦୟକୁ ନିଅନ୍ତୁ ନାହିଁ। କାହିଁକି ନା ଲୋକମାନେ ଅମୃତ କିଣିଲା ବେଳେ ବି ପଚାରନ୍ତି, "ଭାଇ, ଏଇଟା ମିଠା ଅଛି ନା?" ପରେ ସେଥିରେ ଲୁଣ ଲଗାଇ ଖାଇଥାନ୍ତି। ଲୋକମାନେ ଆପଣଙ୍କ ସାମ୍ନାରେ କହିବେ କି, "ବାବୁ, ଆମେ ଚାହୁଁଛୁ ତୁମେ ବହୁତ ସଫଳତା ପାଅ।" କିନ୍ତୁ ଭିତରେ ଭିତରେ ସେମାନେ ଏଇଆ ଚାହିଁବେନି ଆପଣ ତାଙ୍କଠାରୁ ଅଧିକ ସଫଳ ହୁଅନ୍ତୁ ବୋଲି। ବନ୍ଧୁଗଣ, କେବେ ଅନ୍ୟକୁ ନିଜ ବିଷୟରେ ଜଣାଇ ନିଜର ସମୟକୁ ବର୍ବାଦ କରନ୍ତୁ ନାହିଁ। କାରଣ ଆପଣ ଆପଣଙ୍କ ବିଷୟରେ ଯେତେ କହିଲେ ମଧ୍ୟ ଲୋକମାନେ ସେତିକି ହିଁ ବୁଝିବେ, ଯେତିକି ତାଙ୍କର ଔକାତ ଥିବ। ବହୁତ ଲୋକ ଏମିତି କରିଥାନ୍ତି କି ତାଙ୍କ ହୃଦୟରେ ବିଷ ଥିବ, କିଛି ମିଠା ମିଠା କଥା ଆଉ ପ୍ରେମ ଦେଖାଉଥିବେ। ସେଥିପାଇଁ ନିଜକୁ ଏମିତି ବନାନ୍ତୁ କି ଯିଏ ଯାହା ବି କହୁ, ତୁମେ ଖାଲି ଟିକେ ହସି ଦିଅ। ଜୀବନରେ କିଛି ବଡ଼ ନିଶ୍ଚୟ ହାସଲ କରନ୍ତୁ। ନିଜ ପାଇଁ ନହେଲେ ନାହିଁ, ସେମାନଙ୍କ ପାଇଁ ନିଶ୍ଚୟ ବନନ୍ତୁ, ଯେଉଁମାନେ ତୁମର ହାରିବାର ଅପେକ୍ଷା କରିଛନ୍ତି। ସେଥିପାଇଁ ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନନ୍ତୁ। କାହିଁକି ନା ତୁମର ଦୁର୍ବଳତାକୁ କେହି ବି ସହଜରେ ଖୋଜି ବାହାର କରିଦେବ। ତୁମର ତୁଳନା କେବେ ଆଉ କାହାର ଜୀବନ ସହିତ କରନ୍ତୁ ନାହିଁ। କାହିଁକି ନା ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇ ଜଣ ଯାକ ଆଲୋକ ଦେଇଥାନ୍ତି, କିନ୍ତୁ ଯେତେବେଳେ ତାଙ୍କର ସମୟ ଆସେ। ଗୋଟିଏ ଥରରେ କୌଣସି ଚେଷ୍ଟା ସଫଳ ହୋଇନଥାଏ। ଅସଫଳତା ଏହା ଦର୍ଶାଇଥାଏ ଯେ ଆପେ ସମୟର ଉପଯୋଗ ଠିକରେ କରିନାହିଁ। ଯଦି ତୁମେ ତୁମ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛ, ତେବେ ତୁମକୁ ନିଜର ସବୁଠାରୁ ମୂଲ୍ୟବାନ ସମୟ ପ୍ରତି ଧ୍ୟାନ ଦେବାକୁ ହେବ। ଆଜିର ଦୁନିଆ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଆଉ ଯଦି ଏହା ସହିତ ତୁମେ ତାଳ ଦେଇ ଚାଲିବ, ତେବେ ନିଶ୍ଚୟ ପଛରେ ରହିଯିବ। ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା ହିଁ ସଫଳତା ନିଶ୍ଚୟ ମିଳିଥାଏ। କେହି ଜଣେ ଖୁବ୍ ସୁନ୍ଦର କଥାଟିଏ କହିଥିଲେ, "ନା ହାରିବା ଜରୁରୀ ଅଟେ, ନା ଜିତିବା ଜରୁରୀ ଅଟେ। ଜୀବନ ଗୋଟେ ଖେଳଟିଏ ବନ୍ଧୁ, ଏହାକୁ ଖେଳିବା ଜରୁରୀ ଅଟେ।" ବନ୍ଧୁ, ସଫଳତା ହାତରେ ଲେଖା ନଥାଏ, ଏହା ଲେଖା ଥାଏ ମଥାର ଝାଳରେ। ସେହି ଲୋକ ବହୁତ ଭାଗ୍ୟବାନ ଅଟନ୍ତି, ଯେଉଁମାନେ ଠିକ୍ ସମୟରେ ଠିକ୍ କଥା ବୁଝିଯାଆନ୍ତି। ପ୍ରାୟତଃ ସମୟ ପୂର୍ବରୁ କେହି ବୁଝିପାରନ୍ତି ନାହିଁ, ଆଉ ଯେତେବେଳେ ବୁଝିପାରନ୍ତି, ସେତେବେଳକୁ ସମୟ ହାତରୁ ଚାଲି ଯାଇଥାଏ। କେବେ ଏହା ଭାବନ୍ତୁ ନାହିଁ କି ଆପଣ କିଛି ବି ନୁହନ୍ତି, ଆଉ କେବେ ଏହା ମଧ୍ୟ ଭାବନ୍ତୁ ନାହିଁ କି ଆପଣ ସବୁକିଛି ଅଟନ୍ତି। କିନ୍ତୁ ସବୁବେଳେ ଗୋଟିଏ କଥା ଭାବନ୍ତୁ, ଆପଣ ଏମିତି ଜଣେ ଅଟନ୍ତି, ଯିଏକି ସବୁକିଛି ନିଶ୍ଚୟ କରିପାରିବ। ବନ୍ଧୁଗଣ, କେବେ ଆଶା କରି ବସିଲେ କେବେ ଚାଙ୍ଗୁଡ଼ିରେ ଫୁଲ ପଡ଼ିନଥାଏ। ସେଥିପାଇଁ କର୍ମର ଶାଖାକୁ ଦୋହଲାଇବାକୁ ପଡ଼ିଥାଏ। ସେହିପରି ଭାଗ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ। ନିଜର ଭାଗ ପାଇବାକୁ ହେଲେ ନିଜକୁ ବନାଇବାକୁ ପଡ଼ିବ। ମନର ଦର୍ପଣ କେବେ ଆପଣଙ୍କୁ ମିଛ କହିବ ନାହିଁ। ନିଜର ଜ୍ଞାନ କେବେ ଆପଣଙ୍କୁ ଭୟଭୀତ ହେବାକୁ ଦେବ ନାହିଁ। ଆପଣଙ୍କ ହୃଦୟର ସତ୍ୟତା କେବେ ଆପଣଙ୍କୁ ଦୁର୍ବଳତା ହେବାକୁ ଦେବ ନାହିଁ। ଆପଣଙ୍କ ବିଶ୍ୱାସ କେବେ ହେଲେ ଆପଣଙ୍କୁ ଦୁଃଖୀ ହେବାକୁ ଦେବ ନାହିଁ ଏବଂ ଆପଣଙ୍କ କଠିନ ପରିଶ୍ରମ କେବେ ହେଲେ ଆପଣଙ୍କୁ ଅସଫଳ ହେବାକୁ ଦେବ ନାହିଁ। ସବୁବେଳେ ଗୋଟିଏ କଥା ନିଶ୍ଚୟ ମନେ ରଖିଥିବେ, ଗୋଟେ ଛୋଟ ପରିବର୍ତ୍ତନ ଏକ ବଡ଼ ସଫଳତାର ଶୁଭାରମ୍ଭ ହୋଇଥାଏ। ଯିଏ ବାରମ୍ବାର ଚେଷ୍ଟା କରି ଚାଲିଥାଏ, ସିଏ ହିଁ ଦିନେ ନା ଦିନେ ବିଜୟର ହକଦାର ହୋଇଥାଏ। ଯିଏ ଗୋଟିଏ ଥରରେ ହାର ମାନିଯାଏ, ସିଏ ତା'ର ବିଫଳତା ପାଇଁ ନିଜେ ହିଁ ଦାୟୀ ଅଟେ। ଅସଫଳତାର ଅର୍ଥ ଏହା ନୁହେଁ ଯେ ବର୍ତ୍ତମାନ ଆପଣ ଆଉ କିଛି କରିପାରିବେ ନାହିଁ। ଅସଫଳତାର ଅର୍ଥ ଏହା ହେଲା ଯେ ଆପଣ ବର୍ତ୍ତମାନ ଯାଏ ସଫଳ ହୋଇନାହାନ୍ତି। ଯଦି ଅନୁଭବ ହୁଏ ଲକ୍ଷ୍ୟପଥରେ ପହଞ୍ଚିବା ଅସମ୍ଭବ ବୋଲି, ତେବେ ରାସ୍ତା ବଦଳାନ୍ତୁ, କିନ୍ତୁ କେବେ ନିଜର ଲକ୍ଷ୍ୟକୁ ବଦଳାନ୍ତୁନି।